ସାର୍ ଶୋଇ ପଡ଼ିଛନ୍ତି ସାନାହାନ୍ତି ଲାଇଟ୍ କ'ଣ କେଉଁଟା ଅଛି କ'ଣ ସାର୍ ଟିକେ ଯିବେ ଦେଖିବା ପାଇଁ ଲାଇଟ୍ଟା ଟିକେ ଲଗାଉନ। ସାର୍ ଶୋଇ ପଡ଼ିଛନ୍ତି ସାର୍ ଏ ମେଲ୍ ମେଡ଼ିସିନ୍ ଟିକେ ଯାଇଥାନ୍ତେ ଟିକେ ସେ 10 ଫ୍ଲୋର୍ଟା ଦେଖିବା ଇରିଟେଟ୍ ହେଉଥିଲା ଟିକେ ବାଉଳି ତଳି ହେଉଥିଲା ଟିକେ ଦେଖିଦେଲେ ହେଇଥାନ୍ତା ଭାବୁଛି। ଆଜ୍ଞା ଆପଣଙ୍କୁ କହିଥିଲି ଯେତେବେଳେ କହିଲେ ଯିବେ ବୋଲି କହିଥିଲେ। ଭିଡ଼ କଣ୍ଟିନ୍ୟୁସ୍ ରହୁଛି ନା ଯାଇ ହେଉଛି ନା ୱାର୍ଡ଼କୁ ୱାର୍ଡ଼ ଇନଚାର୍ଜ ସାର୍ ଆସିକି ଦେଖିବେ ହେଲା ନା ଯିବେ ନା ସେ ତ ଇରିଟେଟ୍ ହେଉଛି ତାକୁ ଏଇଥିରୁ ଗୋଟେ ଦେଇଦେବା। ସେ ଯେଉଁ ଡାଇରିଆ ପେସେଣ୍ଟ ତ ନା ନା ଡାଇରିଆ ନୁହେଁ ମେଲ୍ ମେଡ଼ିସିନ୍ଟେ ଫିଭର୍ ପେସେଣ୍ଟ ଯେଉଁ ଜ୍ୱର କେତେ ବର୍ଷ ଲୋକ ସେ ଥିଲେ ଲୋକ ତ ଆସି 85 ହେଲାଣି 80 ପରେ। ତାକୁ ନିଡଲ୍ 1cc ଇରିଟେଟ୍ ହେଉଛି ମାନେ ଏଇ ଦୁଇଟା ଦେଇଦେବା ପ୍ଲସ୍ 1cc ହେଲା ଦେଇଦେଲେ ଟିକେ ଇରିଟେସନ୍ଟା କମିଯିବ। ଜ୍ୱର ଅଛି ଜ୍ୱର ପାଇଁ ଇଞ୍ଜେକ୍ସନ୍ ଅଲରେଡ଼ି ମୁଁ ଦେଇଛି କହିବ ଖାଲି ଓଦା କପଡ଼ା କରି ଚିପୁଡ଼ିଟେ ଦେହ ଯାକ ପୋଛିଦେବେ ହେଲା ଦେଖିଥିଲେ ନ ଆଜ୍ଞା ଇଞ୍ଜେକ୍ସନ୍ ଦୁଇଟା ଦେଇଦେବେ କହୁଛନ୍ତି ସେଟା ଦେଇଦେବୁ କିଛି ଅସୁବିଧା ନାହିଁ ହେଲା। ଆଚ୍ଛା हाँ देखिए भाई इंजेक्शन ये दुटा इंजेक्शन देले मुझे शोची